ନମସ୍କାର, ମୁଁ ପ୍ରଦୀପ ମହାନ୍ତି ଆପଣମାନଙ୍କୁ ଦିବ୍ୟ ଦୃଷ୍ଟି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ଚ୍ୟାନେଲରେ ଜୀବନର ନିହାତି କିଛି ଜାଣିବା କଥା ବିଷୟରେ କୁହାଯାଇଛି। ଭିଡ଼ିଓଟି ଦେଖିବା ସମୟରେ ସ୍କିପ୍ କରନ୍ତୁନି, କାରଣ କିଛି ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ମିସ୍ କରିପାରନ୍ତି। ଯଦି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ପ୍ରଥମେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ଆଜିର ବିଷୟ ହେଉଛି ସୁସ୍ଥ ଜୀବନ। ଆମକୁ ସୁସ୍ଥ ରହିବାକୁ ହେଲେ ଅତି କମରେ କ'ଣ କ'ଣ କରିବାକୁ ପଡ଼ିବ ଏବଂ ତାକୁ କରିପାରିବା, କରିବା ମଧ୍ୟ ସମ୍ଭବ, ସେ ବିଷୟରେ ଆଲୋକପାତ କରିବା। ଭଗବାନ ଏ ସଂସାରରେ ଯେତେ ପ୍ରାଣୀ ସୃଷ୍ଟି କରିଛନ୍ତି, ସେ ସେମାନଙ୍କୁ ବିଶେଷ ଶରୀର, ଅବସର ଓ ସାଧନ ମଧ୍ୟ ପ୍ରଦାନ କରିଛନ୍ତି, ଯାହାଫଳରେ ସମସ୍ତେ ସୁଖ ଶାନ୍ତିରେ ରହିପାରିବେ ଯେତେ ଦିନ ପର୍ଯ୍ୟନ୍ତ ଆୟୁଷ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁବେଳେ ଏହାର ବ୍ୟତିକ୍ରମ ଦେଖାଦେଉଛି। ସବୁ ପ୍ରାଣୀମାନଙ୍କ ସାଙ୍ଗରେ ମନୁଷ୍ୟର ସ୍ଥିତି ଅଧିକ ଉତ୍ତମ ଅଟେ। ଏପରି ହାତ କାହାକୁ ମିଳିନାହିଁ, ଛିଡ଼ା ହୋଇ ଚାଲିବା କାହାକୁ ଆସେ ନାହିଁ। ଏହା ବ୍ୟତୀତ କହିବା ଓ ଚିନ୍ତା କରିବା ଶକ୍ତି କୌଣସି ପ୍ରାଣୀମାନଙ୍କ ସହିତ ଅତୁଳନୀୟ। ସମୟର ଆବର୍ତ୍ତନରେ ସୃଷ୍ଟିର ମୁକୁଟମଣି ମନୁଷ୍ୟ ଦିନହୀନ ଅସହାୟ ପରିସ୍ଥିତିରେ ଦିନ କାଟିବାରେ ଦେଖାଯାଉଛି। ଆରୋଗ୍ୟ ପ୍ରକୃତି ପ୍ରଦତ୍ତ ଏକ ଅନୁଦାନ ଅଟେ। ସମସ୍ତ ପଶୁ ପକ୍ଷୀ ନିର୍ଦ୍ଦିଷ୍ଟ ସମୟରେ ମୃତ୍ୟୁ ଓ ବାର୍ଦ୍ଧକ୍ୟ ସେମାନଙ୍କର ଆସିଥାଏ। ରୋଗରେ ପଡ଼ିବାର ଭଳି କାହାକୁ ମଧ୍ୟ ସହ୍ୟ କରିବାକୁ ପଡ଼େ ନାହିଁ। ଯେଉଁମାନେ ବନ୍ଧା ହୋଇ ରହିନାହାନ୍ତି, କେବଳ ସେଇମାନଙ୍କ ପାଇଁ ଏହା ହୁଏ। କିନ୍ତୁ ବିଗତ ଦିନ ଅପେକ୍ଷା ମଣିଷ ଏବେ ଅଧିକ ଦୁଃଖରେ ଅତିବାହିତ କରୁଛି। କେତେ ଡାକ୍ତରଖାନା, ନୂଆ ନୂଆ ଔଷଧ ବାହାରୁଛି, ତଥାପି ଆରୋଗ୍ୟ ଦିନକୁ ଦିନ କ୍ଷୀଣ ହୋଇବାରେ ଲାଗିଛି। ଏଥିପାଇଁ ସମସ୍ତେ ଚିନ୍ତିତ। ଏବେ ବିଚାର୍ଯ୍ୟ ବିଷୟ, ରୋଗଗୁଡ଼ିକ କାହିଁକି ମଣିଷ ଉପରେ ଆକ୍ରମଣ କରୁଛି, ଅନ୍ୟ ଜୀବଜନ୍ତୁଙ୍କ ଉପରେ ଆକ୍ରମଣ କରୁନାହିଁ କାହିଁକି? ଏହା ବୁଝିବାକୁ ହେବ ଯେ ମଣିଷ ପ୍ରକୃତି ବିରୁଦ୍ଧରେ ଯାଇ ଆପଣା ଉପରେ ବିପଦ ବରଣ କରିଛି। ପ୍ରକୃତି କେବେ କ୍ଷମା ଦେବ ନାହିଁ। ମନୁଷ୍ୟକୁ ଶରୀର ଉପଭୋଗ ପାଇଁ ମିଳିଛି, ମାତ୍ର ନିର୍ଦ୍ଧାରିତ ନିୟମଗୁଡ଼ିକ ପାଳିବାକୁ ହେବ। ରକ୍ଷିତ ସମ୍ପତ୍ତି ଉପରେ ମାଲିକର ଯେମିତି ଅଧିକାର ଥାଏ, ମାତ୍ର ଭଡ଼ାରେ ରହିଥିବା ବ୍ୟକ୍ତି ଯଦି ଘରକୁ ଭଙ୍ଗାରୁଜା କରେ ତେବେ ବିପଦ ନିଶ୍ଚୟ। ନିଜର ମଟର ଗାଡ଼ି ହେଲେ ବି ଡ୍ରାଇଭର ଯଦି ନିୟମ ଅନୁସାରେ ନ ଚଳାଏ ତେବେ ଆକ୍ସିଡେଣ୍ଟ ହେବା ନିଶ୍ଚୟ। ଶରୀର ସମ୍ବନ୍ଧୀୟ ନିୟମ ମଧ୍ୟ ସେଇଭଳି। ଆହାର ଓ ବିହାରର ମର୍ଯ୍ୟାଦା ଗୁଡ଼ିକ ସମସ୍ତେ ପାଳନ କରିବା ଉଚିତ। ଏବେ ମଧ୍ୟ ସମୟ ଅଛି, ଯଦି ପାଳନ କରିବା ଉପକାର ନିଶ୍ଚୟ ମିଳିବ। ଔଷଧ ନୁହେଁ, ପ୍ରାକୃତିକ ଜୀବନକ୍ରମ ହିଁ ଏକମାତ୍ର ସମ୍ବଳ। ଏବେ ଆସନ୍ତୁ ଆଲୋଚନା କରିବା ଆହାର ବିଚାର। ଜୀବିତ ମୃତ ମଧ୍ୟରେ ଯେପରି ପାର୍ଥକ୍ୟ, ସବୁଜ ଶୁଖିଲା ମଧ୍ୟରେ ମଧ୍ୟ ସେହିପରି ପାର୍ଥକ୍ୟ। ଜୀବନ୍ତ ଘାସ ଖାଉଥିବା ଗାଈ ଯେମିତି କ୍ଷୀର ଦେବ, ଶୁଖିଲା ଛଣ ଖାଇ କ'ଣ ସେ ଗାଈ ସେମିତି କ୍ଷୀର ଦେବ? କେବଳ କାମ ଚଳିଯିବ। ଆହାର କେବଳ ସ୍ୱାଦ, ତୃପ୍ତି ଓ ପେଟର ଜ୍ୱାଳା ନିବାରଣ ପାଇଁ ଉଦ୍ଦିଷ୍ଟ ନୁହେଁ, ଶରୀରର ବିକାଶ ଓ କ୍ଷତି ପୂରଣ କରିବା ଆବଶ୍ୟକ। ଏହି ଆବଶ୍ୟକତା ପୂରଣ କରିବା ପାଇଁ ଉଦ୍ଭିଦର ଫଳ, ଫୁଲ, ମୂଳ ଇତ୍ୟାଦି ସବୁଜ ବର୍ଣ୍ଣ ଥିବାବେଳେ କଞ୍ଚା ଖାଇବା ଆବଶ୍ୟକ। ସିଝାଇବାକୁ ହେଲେ କମ୍ ନିଆଁରେ ସିଝାଇ ଖାଆନ୍ତୁ। ଯେତିକି ସନ୍ତୁଳା ହେବ, ଯେତିକି ସିଝା ହେବ, ତାର ଗୁଣ ସେତିକି କମିଯିବ। ପ୍ରତ୍ୟେକ ଶସ୍ୟର ଚୋପାକୁ ଫିଙ୍ଗା ଯାଉଛି। ଚୋପାରେ କଷାପଣ ରହିଥାଏ ଓ ତାହା କଠିନ ହୋଇଥିବା ହେତୁ ରାନ୍ଧିବାରେ ବା ଖାଇବାରେ ସହଜ ହୁଏ ନାହିଁ, ତେଣୁ ବାହାର କରିଦିଅନ୍ତି। ରାସାୟନିକ ଦୃଷ୍ଟିରୁ ଦେଖିଲେ ଏଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ଏବଂ ଉପଯୋଗୀ। ଜୀବନିକା, ଭିଟାମିନ୍ ବି ଓ ଭିଟାମିନ୍ ଡି ଏଥିରେ ଥାଏ, କିନ୍ତୁ ଅଜ୍ଞାନ ହେତୁ ଫିଙ୍ଗା ଯାଇଥାଏ। ଚୋପାଯୁକ୍ତ ଗହମ ଖାଇବା ଦ୍ୱାରା ଡାକ୍ତରମାନଙ୍କ ଦ୍ୱାରା ଦିଆଯାଇଥିବା ଟନିକ୍ ଠାରୁ ଅଧିକ ଲାଭ ମିଳେ। ଯେଉଁ ପଦାର୍ଥର ଚୋପାକୁ ସହଜରେ ଖିଆଯାଇ ପାରିବ, ସେଗୁଡ଼ିକୁ ନ କାଢ଼ି ଖାଇବା ଉଚିତ। ଯେଉଁ ଫଳ ପରିବା ନ ସିଝାଇ ଖାଇହେବ, ସେଗୁଡ଼ିକ କଞ୍ଚା ଖାଇବା ଉଚିତ। ଚାଉଳର ଉପରେ ଥିବା ନାଲି ଅଂଶ ପରସ୍ତକୁ ବାହାର କରିବା ଉଚିତ ନୁହେଁ। ବ୍ୟାୟାମ ଅଭାବରେ ଶରୀରରେ ଥିବା ଯନ୍ତ୍ରଗୁଡ଼ିକ ବିଗିଡ଼ି ଯାଆନ୍ତି। ତେଣୁ ଶରୀରର ଅଭ୍ୟନ୍ତରୀଣରେ ଥିବା ଅଙ୍ଗଗୁଡ଼ିକ ବଳ ନିମନ୍ତେ ବ୍ୟାୟାମର ଆବଶ୍ୟକତା ଅଛି। ଚକି ପେଶିବା ଫଳରେ ହୃଦୟ, ଫୁସଫୁସ, ପେଟ, ଅଣ୍ଟା, କାନ୍ଧ, ହାଡ଼ ପ୍ରଭୃତି ଆଦିରେ ସନ୍ତୁଳନ ବ୍ୟାୟାମ ହୋଇଥାଏ। ଯେଉଁଟାକୁ ଅନ୍ୟ କୌଣସି କାର୍ଯ୍ୟରେ ସେଭଳି ହୋଇନଥାଏ। ତେଣୁ ହାତଚକିର ପ୍ରଚଳନ ନିହାତି ଆବଶ୍ୟକ। ଶୁଷ୍କ ଶସ୍ୟକୁ ପୁନଃ ସବୁଜ କରାଯାଇପାରେ। ଶୁଷ୍କ ଶସ୍ୟକୁ ଗୋଟିଏ ଦିନ ପାଣିରେ ଭିଜାଇ ଦ୍ୱିତୀୟ ଦିନ କପଡ଼ାରେ ବାନ୍ଧି ପବନରେ ଝୁଲାଇ ଦେଲେ ସେଥିରୁ ଗଜା ବାହାରେ। ସେଗୁଡ଼ିକ ସବୁଜ ଶସ୍ୟ ତୁଲ୍ୟ। ତାକୁ କଞ୍ଚା କିମ୍ବା ସିଝାଇ ଖିଆଯାଇପାରେ। ଆମ୍ଭମାନଙ୍କର ଖାଦ୍ୟରେ ପ୍ରଚୁର ପଇସା ଓ ସମୟ ଖର୍ଚ୍ଚ ହୁଏ। ଆମର ସ୍ୱାଦ ଓ ରୁଚିବିଧିରେ ଅଳ୍ପ ପରିବର୍ତ୍ତନ ଆଣିଲେ କୁପୋଷଣ ଜନିତ ସ୍ୱାସ୍ଥ୍ୟ ସଙ୍କଟରୁ ସମାଧାନ ହୋଇପାରିବ। ଟକଳାପଣ ଛାଡ଼ିବାକୁ ହେବ। ଲଙ୍କା, ମସଲା, ମିଠା, ଖଟା ପ୍ରଭୃତିର ଖାଇବା ବର୍ଜନ କରିପାରିଲେ ଭଲ। ସ୍ୱାଭାବିକ ସ୍ୱାଦରେ ଖାଇଲେ ଅଧିକ ଖାଇହେବ ନାହିଁ ଓ ପେଟର ଭାର କମିବ, ଅଜୀର୍ଣ୍ଣ ହେବ ନାହିଁ। ଅଜୀର୍ଣ୍ଣ ଉପରେ ନିୟନ୍ତ୍ରଣ ରହିଲେ 4 ଭାଗରୁ 3 ଭାଗ ରୋଗ ନିବାରଣ ହୋଇପାରିବ। ଏହା ବ୍ୟତୀତ ମୋଟ ଉପରେ 4ଟି କଥା ପ୍ରତି ଧ୍ୟାନ ରଖିଲେ ଚଳିଯିବ। ପ୍ରଥମ କଥା ହେଲା 24 ଘଣ୍ଟାରେ 2 ଥର ଖାଇବ। ଆବଶ୍ୟକ ସ୍ଥଳେ କୌଣସି ପେୟରେ ଚଳାଇ ନେବ, ବାରମ୍ବାର ଖାଇବ ନାହିଁ। ଦ୍ୱିତୀୟରେ, ଖାଇଲା ବେଳେ ଚୋବେଇ ଚୋବେଇ ଖାଇବ, ତରଳ ହୋଇ ପେଟକୁ ଖସି ଯାଇପାରିବ। ତୃତୀୟରେ, ଅଧା ପେଟେ ଖାଇବ। ଚତୁର୍ଥରେ, ଭୋଜନ ସମୟରେ ପାଣି ପିଇବା ଉଚିତ ନୁହେଁ, 1 ଘଣ୍ଟା ପରେ ପାଣି ପିଇବେ। ନିହାତି ଆବଶ୍ୟକ ମଣିଲେ ଟିକେ ଟିକେ ପିଆଯାଇପାରେ। ସପ୍ତାହରେ ଥରେ ଉପବାସ ରହିବେ। ଦରକାର ବେଳେ କିଛି ପେୟ ନିଆଯାଇପାରେ। ଅବଶ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଚଳଣି ଯାହା ହେଲାଣି, ଗାଁ ଗଣ୍ଡାରୁ ଢିଙ୍କି, ଚକି, ଶିଳ ହଜିଗଲା। ଟାଉନ କଥା ପଚାରେ କିଏ? ବୋଧେ ଏହି କଥା ଗୁଡ଼ିକ ଯଦି ଡକ୍ଟରମାନେ କୁହନ୍ତେ କିଛିଟା ଫଳପ୍ରଦ ହୁଅନ୍ତା। ଆପଣମାନଙ୍କ ପାଖରେ ଏହାର ଗୋଟିଏ ଉଦାହରଣ ଦେଉଛି। ହୁଞ୍ଜା ବୋଲି ଗୋଟିଏ ଜନଜାତି ଅଛି। ସେମାନଙ୍କର ସାଧାରଣ ଆୟୁ ପ୍ରାୟ 100 ବର୍ଷ, ଯେଉଁ ସମୟରେ ଆମମାନଙ୍କର ସାଧାରଣ ହାରାହାରି ବୟସ 60ରୁ 70 ବର୍ଷ। ସେମାନେ ହିମାଳୟରେ ବାସ କରନ୍ତି ଓ ପ୍ରକୃତି ଉପରେ ନିର୍ଭର କରନ୍ତି। ଏମାନେ ବହୁତ କମ୍ ରୋଗରେ ପଡ଼ନ୍ତି ଏବଂ ରୋଗ ହେଲେ ପ୍ରକୃତିରୁ ମିଳୁଥିବା ଜଡ଼ିବୁଟି ଦ୍ୱାରା ଚିକିତ୍ସା କରାଯାଏ। ଏଠିକାରେ ଲୋକମାନେ 150 ବର୍ଷ ବଞ୍ଚନ୍ତି। ଏହାର ସବୁଠୁ ବଡ଼ କାରଣ ହେଲା ଏଠିକାର ଲୋକମାନେ ବହୁତ ଖୁସି ମିଞ୍ଜାସର। ଏହାଛଡ଼ା ଏଠାରେ ମହିଳାମାନେ ମଧ୍ୟ 65 ବର୍ଷ ପର୍ଯ୍ୟନ୍ତ ମା ହୋଇପାରନ୍ତି। ଏଣୁ ପ୍ରକୃତିକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ ଓ ତାର ଉପଯୋଗ କରନ୍ତୁ। ଜୟ ଜଗନ୍ନାଥ।